ଯୁକ୍ତ ଦୁଇ କଳାରେ ବଲାଙ୍ଗୀର ସହରରେ ସର୍ବୋଚ୍ଚ ମାର୍କ ରଖିଥିବା ଭିନ୍ନକ୍ଷମ ଛାତ୍ରୀ ପ୍ରିୟମ୍ବଦା ପ୍ରଧାନଙ୍କୁ ଗତକାଲି ସନ୍ଧ୍ୟାରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ତାଙ୍କ ବାସଭବନକୁ ଆସି ସାକ୍ଷାତ କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଛାତ୍ରୀ ପ୍ରିୟମ୍ବଦାଙ୍କ ନିଷ୍ଠା ପାଇଁ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ପ୍ରଶଂସା କରିବା ସହ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ କୃତିତ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ବଲାଙ୍ଗୀର ଛାତ୍ର ସମାଜ ପାଇଁ ଉଦାହରଣ ସାଜିଛି ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ପୌରପରିଷଦ ପକ୍ଷରୁ ଯଥାସମ୍ଭବ ପ୍ରିୟମ୍ବଦାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇସୁ ୱାର୍ଡ ନମ୍ବର 6 କେ ଆଉ ପ୍ରିୟମ୍ବଦାଙ୍କୁ ଆମେ ଅଭିନନ୍ଦନ ଜଣାବାର୍ ଲାଗି ଆସିଛୁ, ଯେହେତୁ ସେ ପ୍ଲସ୍ ଟୁ ପରୀକ୍ଷାରେ ଆଇଡ଼ି କୃତକାର୍ଯ୍ୟ ହେଇଛନ୍, ତ ସେଥିର ଲାଗି ପ୍ରଥମେ ତମେ ତାଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଆପଣମାନେ ଜାଣିଥିବେ ଯେ ଆମର ବଲାଙ୍ଗୀର ଅନେକ ଏନ୍ତା ହିଡ଼େନ୍ ଟ୍ୟାଲେଣ୍ଟ ଅଛନ୍, ଯେନ୍ମାନେ କି ଲୋକଲୋଚନକେ ଆସି ନେଇ ପାର୍ବା, ତ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ ଆମର ପ୍ରିୟମ୍ବଦା ଭଉଣୀ। ଆଉ ସେ ତାଙ୍କର ଗୋଟେ ଆଖି ପୁରା ଡ୍ୟାମେଜ୍ ହେଇଯାଇଛେ, ଆଉ ସେ ଗୋଟେ ଆଖିରେ ଏତ୍କି ପଢ଼ିକିରି ଗୋଟେ କୃତିତ୍ୱ ଅର୍ଜନ କରିଛନ୍, ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ହେଇଛନ୍ ଆର୍ଟ୍ସରେ, ଆଉ ସେ ରାଜେନ୍ଦ୍ର କଲେଜର ଜଣେ ଷ୍ଟୁଡେଣ୍ଟ, ତ ବହୁତ ଆମର ଲାଗି ଗର୍ବର କଥା। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କର୍ମି ଯେ ସେ ଆହୁରି ଆଗ୍କେ ଯାଉ, ଆହୁରି ସଫଳତା ଅର୍ଜନ କରୁ। ଆଉ ତାଙ୍କର ଇଚ୍ଛା ଅଛି ଯେ ସେ UPSC ଏକ୍ଜାମ୍ ଦେବା ଲାଗି ଚାହୁଁଛନ୍, ପ୍ରଶାସନିକ ସେବାରେ ସେ ଯିବା ଲାଗି ଚାହୁଁଛନ୍, ତ ମୁଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ଆଉ ତାଙ୍କୁ ଆଶୀର୍ବାଦ ବି କରୁଛେ। ଆଉ ଭଗବାନ କରୁନ୍ ଆହୁରି ସେ ଆଗ୍କେ ଯାଉ, ଆଉ ତାଙ୍କର ଯେନ୍ ଡିଜାବିଲିଟି ଅଛେ ସେଥିରେ ସେ କେନ୍ତା କରି ଭତ୍ତାର ଫେସିଲିଟି ପାଇପାରିବେ, ସେଥିର ଲାଗି ବି ଆମେ ଚେଷ୍ଟା କର୍ମୁ। ଆଉ ଇତାର ବାବଦରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ବି ଅବଗତ କର୍ମୁ। ହ୍ୟାଲୋ, ଦିସ୍ ଇଜ୍ ନିକି ଶର୍ମା, ଏନ୍ ଆଲୁମ୍ନାଇ ଅଫ୍ CNC। Today I am here to say that CNC is not only best at its academics but also in extra curriculum. Talking about my experience, when I came into this college I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly the support of my teachers. Overall experience was pretty great. Thank you. Chairman, counselor, sir, ma'am, dui jana mate sakhyat kariba pai asthile, to mu sethire bahut khushi achi, au bahut nijke bahut khushi anubhav karuchi semane mate sakhyat kariba ko asthile, nije bahut great feel karuchi, to semanku me dhanyabad janabarke chai. Mate congress kole au se ଆଗ୍କେ ମୋତେ ବହୁତ ସୁବିଧା ବି ଯୋଗାବି ବୋଲି, ସାହାଯ୍ୟ କରିବେ ବି ବୋଲି କହିଛନ୍ତି।